Hello everyone, I am Dr. Sumant Kumar Mishra, urologist, andrologist and kidney transplant surgeon. ଆଜି ଆମେ କଥା ହେବା ପ୍ରୋଷ୍ଟେଟ୍ ସମସ୍ୟା ବିଷୟରେ। ପ୍ରୋଷ୍ଟେଟ୍ ସମସ୍ୟା କ'ଣ, କାହିଁକି ହୁଏ, କାହାର ହୁଏ ଓ ତା'ର ସଫଳ ଚିକିତ୍ସା କେମିତି କରାଯାଏ। ପ୍ରୋଷ୍ଟେଟ୍ ହେଉଛି ଗୋଟେ ନର୍ମାଲ ଗ୍ଲାଣ୍ଡ, ଯେଉଁଟାକି ସବୁ ପୁରୁଷ ଲୋକଙ୍କର ଥାଏ। ପରିସ୍ରା ଥଳି ଆଉ ପରିସ୍ରା ଥଳିର ଯେଉଁ ରାସ୍ତା ବାହାରିଥାଏ, ତାକୁ ସରାଉଣ୍ଡ କରି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଥାଏ। ବୟସ ବଢ଼ିବା ସମୟରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ସାଇଜ୍ ବଢ଼େ ଆଉ ସେଇ ସାଇଜ୍ ବଢ଼ିବା ଫଳରେ ପ୍ରୋଷ୍ଟେଟ୍ ଏଇ ଯେଉଁ ରାସ୍ତାଟା ଅଛି ପରିସ୍ରା ବାହାରିବା ପାଇଁ, ତାକୁ କନଷ୍ଟ୍ରିକ୍ଟ କରିଦିଏ, ତାକୁ ଟାଇଟ୍ କରିଦିଏ, ଯାହାଫଳରେ ଆମର ସବୁ ଗୁଡ଼ାଏ ତାର ସିମ୍ପଟମ୍, ଯେଉଁ ସମସ୍ୟା ଆସେ ପ୍ରୋଷ୍ଟେଟ୍ର, ସେସବୁ ଦେଖାଯାଏ। ତ କାହାର ହୁଏ? ଜେନେରାଲି 50 ବର୍ଷ ବୟସରୁ ଅଧିକ ଲୋକମାନଙ୍କର ଏଇ ସମସ୍ୟା ଦେଖାଯାଇଥାଏ। କ'ଣ କ'ଣ ତାର ସିମ୍ପଟମ୍ ସବୁ, କ'ଣ ହେଲେ ଆମେ ଜାଣିବା? ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ପରିସ୍ରାର ସ୍ପିଡ୍ କମ୍ ହେଇଯାଇଛି, ଆଗ ଯେଉଁଟା ଦୂରରେ ପଡ଼ୁଥିଲା ସେଇଟା ଗୋଡ଼ ପାଖରେ ପଡ଼ୁଛି, ପରିସ୍ରା କରିବାରେ ଜୋର ଲଗାଇବାକୁ ପଡ଼ୁଛି, ରାତିରେ ବାରମ୍ବାର ପରିସ୍ରା ଉଠିବାକୁ ପଡ଼ୁଛି, ଏସବୁ ସମସ୍ୟା ହେଲେ ପ୍ରୋଷ୍ଟେଟ୍ର ସମସ୍ୟା ଅଛି ବୋଲି ଆମେ ତାକୁ ଡାଉଟ୍ କରିବା ଆଉ ଏସବୁ ସମସ୍ୟାରେ ଆମେ ଗୋଟେ ୟୁରୋଲୋଜିଷ୍ଟକୁ କନସଲ୍ଟ କରିବା। ଜେନେରାଲି ୟୁରୋଲୋଜିଷ୍ଟ କନସଲ୍ଟ କଲା ପରେ ଆମେ ତାକୁ କିଛି ପରୀକ୍ଷା କରିଥାଉ ଯେ ପ୍ରୋଷ୍ଟେଟ୍ର ସମସ୍ୟା କନଫର୍ମ ଜାଣିବା ପାଇଁ। ତ କିଛି routine test, blood test, urine test, ଗୋଟେ ୟୁରିନ୍ର ଫ୍ଲୋ ଟେଷ୍ଟ କରାଯାଏ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ। ସେଥିରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ସାଇଜ୍ କେତିକି, ସେ ରାସ୍ତାକୁ ଟାଇଟ୍ କରୁଛି, ଆପଣଙ୍କୁ ସିମ୍ପଟୋମେଟିକାଲି କେତିକି ସିଏ ଆଫେକ୍ଟ କରୁଛି, ସେସବୁ ଜିନିଷ ଜଣାପଡ଼େ। ତା ସହିତ କିଛି କେସ୍ରେ ଆମକୁ କିଡ଼ନୀର କଣ୍ଡିସନ୍, ତାର କିଡ଼ନୀ ଉପରେ କ'ଣ ପ୍ରଭାବ ପକାଉଛି, ସେସବୁ ଜିନିଷ ବି ଜଣାପଡ଼େ। ବହୁତ କେସ୍ରେ ଯଦି କମ୍ପ୍ଲିକେସନ୍ ହୁଏ, ଯେମିତିକି ପରିସ୍ରାରେ ବ୍ଲଡ଼ ଆସିବା, ପରିସ୍ରାରେ ବାରମ୍ବାର ଇନଫେକ୍ସନ୍ ହେବା, ପରିସ୍ରା ରାସ୍ତାରେ ଷ୍ଟୋନ୍ ତିଆରି ହେବା କିମ୍ବା ପରିସ୍ରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବା, ଯାହାକୁ କି କ୍ୟାଥେଟର ଲଗାଇ ପରିସ୍ରା ଡ୍ରେନ୍ କରିବାକୁ ପଡ଼େ, ଏସବୁ ସମସ୍ୟା ହେଲେ ସେସବୁ ପ୍ରୋଷ୍ଟେଟ୍ର କମ୍ପ୍ଲିକେସନ୍ ମାନାଯାଏ ଆଉ ତାକୁ ସର୍ଜରୀ କରିବାକୁ ଦରକାର ପଡ଼େ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଯେବେ ଆମେ ଇଭାଲୁଏସନ୍ କଲା ପରେ ତାକୁ ଦୁଇଟା ଟ୍ରିଟମେଣ୍ଟ ଅପସନ୍ ଦିଆଯାଏ। କିଛି କେସ୍ରେ ଯଦି ଛୋଟ ପ୍ରୋଷ୍ଟେଟ୍ ଅଛି ଆଉ ସିମ୍ପଟୋମେଟିକାଲି ବହୁତ ଅଧିକ ନାହିଁ, ତାହେଲେ ଆମେ ତାଙ୍କୁ ମାଇଲ୍ଡ ଟୁ ମଡରେଟ୍ କେସେସରେ ଔଷଧ ଦିଆଯାଏ। କିଛି ଔଷଧ ସିଙ୍ଗଲ କିମ୍ବା କମ୍ବିନେସନରେ ଦିଆଯାଏ, ଯାହାଫଳରେ କି ସିମ୍ପଟମ୍ଟା ବେଟର୍ ଆସେ, ଆପଣଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ ହୁଏ। ଆଉ ସେ ଇମ୍ପ୍ରୁଭ୍ ହେଲା ପରେ ଦେଖାଯାଏ ଯେ 2ରୁ 3 ମାସ ଭିତରେ ଆପଣ କେତିକି ଇମ୍ପ୍ରୁଭ୍ କରିଛନ୍ତି। ଯଦି ଭଲ ଇମ୍ପ୍ରୁଭ୍ କରିଛନ୍ତି, ତାହେଲେ ଔଷଧରେ ମେଣ୍ଟେନ୍ କରାଯାଏ। ଯଦି ଇମ୍ପ୍ରୁଭମେଣ୍ଟ ନାହିଁ, ଆପଣ ସାଟିସ୍ଫାଇଡ୍ ନୁହନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କୁ କୌଣସି କମ୍ପ୍ଲିକେସନ୍, ଯାହା ମୁଁ କହିଲି, ସେସବୁ ଯଦି ହୁଏ, ତାହେଲେ ଆପଣଙ୍କୁ ସର୍ଜରୀ କରିବାକୁ ଦରକାର ପଡ଼େ। ପ୍ରୋଷ୍ଟେଟ୍ର ସର୍ଜରୀ ବହୁତ କମନ୍ ଆଉ ବହୁତ ଇଜି। ସେଥିରେ ଗୋଟେ ଚିରା କଟା କିମ୍ବା କୌଣସି ଟାଇପ୍ର ବଡ଼ ଅପରେସନ୍ କରାଯାଏନି। ପରିସ୍ରା ରାସ୍ତା ଦେଇ ପରିସ୍ରା ଥଳିକୁ ଦେଖାଯାଏ ଗୋଟେ କ୍ୟାମେରା ଦ୍ୱାରା ଆଉ ଏଇ ଦ୍ୱାରା ଆମେ ଇଲେକ୍ଟ୍ରୋକଟରୀ କିମ୍ବା ଲେଜର ଦ୍ୱାରା ଯେଉଁ ପ୍ରୋଷ୍ଟେଟ୍ଟା ଭିତରୁ ରାସ୍ତାକୁ ଟାଇଟ୍ କରୁଛୁ, ସେଇ ପ୍ରୋଷ୍ଟେଟ୍ଟାକୁ କାଟିକି ବାହାର କରାହେଇଯାଏ, ଯାହାଫଳରେ ତାର ସିମ୍ପଟମ୍ ସବୁ ଇମ୍ପ୍ରୁଭମେଣ୍ଟ ହୁଏ ଆଉ ୟୁରିନ୍ର ଫ୍ଲୋ ଭଲ ହୁଏ, ସବୁ କମ୍ପ୍ଲିକେସନ୍ ଦୂର ହୋଇଥାଏ। ଜେନେରାଲି ପେସେଣ୍ଟକୁ 1ରୁ 2 ଦିନ ରହିବାକୁ ପଡ଼େ ହସ୍ପିଟାଲରେ। ତାପରେ ପେସେଣ୍ଟ ସମ୍ପୂର୍ଣ୍ଣ ଭାବରେ ଭଲ ହୁଅନ୍ତି। ତାପରେ ଔଷଧ ବି ଖାଇବାକୁ ଦରକାର ପଡ଼େ। ତ ବେସିକାଲି ହେଉଛି ଯେ ଆମକୁ ପ୍ରୋଷ୍ଟେଟ୍ର ସିମ୍ପଟମ୍ ଯେତେବେଳେ ଅର୍ଲି ଷ୍ଟେଜ୍ରେ ଆସେ, ତାକୁ ଚିହ୍ନିବା, ଜାଣିବା ଆଉ ଟ୍ରିଟମେଣ୍ଟ କରିବା ସହଜ ହୋଇଥାଏ ଦେନ୍ ଯେକୌଣସି କମ୍ପ୍ଲିକେସନ୍ ଆସିଲା ପରେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯେତେବେଳେ ବି କୌଣସି ଲୋକଙ୍କୁ, ଆପଣଙ୍କୁ ଘର ପାଖରେ କାହାକୁ ବି ଯଦି ଆପଣଙ୍କୁ ଏଇ ସିମ୍ପଟମ୍ ସବୁ ଆସୁଛି ଓଲ୍ଡ ଏଜ୍ରେ, ତାହେଲେ ତାକୁ ଇଗ୍ନୋର କରନ୍ତୁନି। ତାକୁ ଗୋଟେ ୟୁରୋଲୋଜିଷ୍ଟକୁ କନସଲ୍ଟ କରାନ୍ତୁ ଆଉ ତାର ସଫଳ ଚିକିତ୍ସା କରାନ୍ତୁ।